ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ଭୟର ଏପିସୋଡରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ କାହାଣୀଟି ଜଣେ ଉଦୟ ନାମ ଉଦୟଜୀ ନାମକ ଜଣେ ବ୍ୟକ୍ତିଙ୍କର, ଯିଏକି ଗୋରଖପୁର ଗ୍ରାମରେ ବାସ କରୁଥିଲେ। ସେ ଘରଠୁ 2 କିଲୋମିଟର, ହଁ, ଘରଠୁ 2 କିଲୋମିଟର ଜଙ୍ଗଲ ରାସ୍ତା ପଡେ, ଆଉ ସେ ବସରେ ସଦାବେଳେ ଯିବା ଆସିବା କରନ୍ତି। ତ ଆସୁ ଆସୁ ବସରେ ଯିବା ଆସିବା କରନ୍ତି, ଆସୁ ଆସୁ ବହୁତ ଡେରି ହେଇଯାଏ। ତ ଫଳରେ ତାଙ୍କ ଘର ଲୋକ ତାଙ୍କ ଉପରେ ରାଗନ୍ତି, କହନ୍ତି ଯେ ତୁ ଏତେ ଡେରି କରି କଣ ପାଇଁ ଆସୁଛୁ, ଗୋଟେ କାମ କର, ମୁଁ ପଳଉଛି, ଆମେ ତୋ ସହିତ ସହରକୁ ପଳଉଛୁ। କିନ୍ତୁ ସେ ମନା କରନ୍ତି, କାହିଁକି ନା ମତେ ଏଇ ଗାଁ ଟା ବହୁତ ଭଲ ଲାଗେ, କାହିଁକିନା ଛୋଟବେଳୁ ମୁଁ ଏଠି ବିତେଇଛି ବୋଲି। ତ ଦିନେ କଣ ହେଲା ନା, ସେ ସଦାବେଳେ ଡେରିରେ ଆସନ୍ତି। ଦିନେ କଣ ହେଲା ନା, ବହୁତ କାମ ପ୍ରେସର ଥିଲା ଉଦୟଜୀ ତାଙ୍କୁ, ତାଙ୍କର ମାନେ ବହୁତ କାମ ପଡିଗଲା, ମାନେ ବହୁତ ଡେରି ହେଇଗଲା। ତ ଆସୁ ଆସୁ ରାତି 12:30 ହେଇଗଲା। ତ ସେତେବେଳେ ଆସିଲେ, ସେତେବେଳେ ବସ୍ ଫେଲ ହେଇଯାଇଥିଲା। ତ ସେ କଣ କଲେ ନା, ବସଷ୍ଟାଣ୍ଡ ପାଖରେ 3 4 5 6ଟା ଅଟୋ ବାଲା ଥିଲେ, ତ ତାଙ୍କ ଭିତରୁ ପଚାରିଲେ, କିନ୍ତୁ ସମସ୍ତେ ମନା କଲେ, କହିଲେ ନା ଆମେ ଯିବୁନୁ। କିନ୍ତୁ ଜଣେ ଅଟୋ ବାଲା କହିଲେ ହଁ ମୁଁ ଛାଡିଦେବି, ଆପଣ ବସନ୍ତୁ। ତାପରେ ସେ କହିଲା ନା, ସେ ତାପରେ ସେ ଅଟୋରେ ବସିଲେ। ତାପରେ କିନ୍ତୁ ସିଏ ଯୋଉ ସଡକରେ ଆସୁଥିଲେ, ଯେ ସେଇ ସଡକରେ ସିଏ ଜାଣିଥିଲେ ଆଉ ସେ ଅଟୋ ବାଲା ହିଁ ଜାଣିଥିଲା, ନା କୌଣସି ଦୋକାନ ଥିଲା ନା କୌଣସି ପେଟ୍ରୋଲ ପମ୍ପ ଥିଲା, କିଛି ବି ନଥିଲା। ତ ଆସୁ ଆସୁ କଣ ହେଲା ନା, ବାଟରେ ଅଟୋଟା ହଠାତ୍ ଖରାପ ହେଇଗଲା। ସେତେବେଳକୁ ଅଲରେଡି 12:30 ହେଇଗଲାଣି। ତ ସେଠୁ ତାଙ୍କ ଘର 5 କିଲୋମିଟର ଦୂର ଥିଲା। ତ ସେ ତାପରେ ସେ ଅଟୋ ବାଲାକୁ କହିଲେ, କହିଲେ ମୁଁ ଆରେ କଣ ହେଲା କଣ ନାଇଁ। ତାପରେ ସେ ଅଟୋ ବାଲା କହିଲା ଯେ ମୁଁ ତେଲ ସରିଗଲା, ଆଉ ଏବେ ତ ଆଉ ଆଗକୁ ଯାଇପାରିବନି, ଗୋଟେ କାମ କରନ୍ତୁ, ଆପଣ ଏଇଠୁ ତ 5 କିଲୋମିଟର ଦୂର, ଆପଣ ଏଇଠୁ ଚାଲିକି ଯାଆନ୍ତୁ ହେରି, ମୁଁ ଏଇଠି ଅଟୋ ରଖିକି ସକାଳେ ମୁଁ ଆସିକି ନେଇଯିବି ଆଉ। ତାପରେ କିନ୍ତୁ ସେ ଉଦୟଜୀ କହିଲେ ଆରେ ଏମିତି କଣ ଘଟଣା, ମତେ ନେଇକି ଛାଡିଦିଅ ଘରେ। ସେ କହିଲେ ଦେଖନ୍ତୁ ମୁଁ ଆଉ ଛାଡି ପାରିବିନି। ତାପରେ ସିଏ ବି ଦେଖିଲେ ଯେ ଏଇ ଲୋକଟା ବି ଡ୍ରିଙ୍କସ କରିଛି, ସେଥିପାଇଁ ସିଏ ଆଉ କିଛି କହିଲେନି। ସେ କହିଲେ ହଉ ମୁଁ ଚାଲିକି ପଳେଇବି ଆଉ। ତାପରେ ସେ ସେଇଠୁ ଓହ୍ଲେଇ ଗଲେ। ଆଉ ସେ ଅଟୋ ବାଲା କହିଲା ଯେ ମତେ ଗୋଟେ କାମ କର, ଅଧା ପଇସା ଦେଇଦିଅ, ମାନେ ଅଧିକ ମାନେ ଅଧା ପଇସା ଦେଇଦିଅ, ଯେତିକି ପଇସା ହେଇଥିଲା ତାର ଅଧା ପଇସା ଦେଇଦିଅ। ତାପରେ କଣ ହେଲା ନା, ଉଦୟଜୀ ଚାଲିଲେ, ଠିକ ଚାଲି ଚାଲି ଚାଲିଛନ୍ତି, ଗୋଟେ ବଡ ଆମ୍ବ ଗଛଟେ ପଇଲା। ଆମ୍ବ ଗଛଟେ ପଇଲା। ତାପରେ କଣ ହେଲା ନା, ଧୀରେ ଧୀରେ ପାଉଁଜି ଝଣଝଣ ଶୁଭିଲା, ପାଉଁଜି ଝଣଝଣ ଶୁଭିଲା, ଇଏ ଶୁଭିଲା। ଇଏ ଭାବିଲେ କିଏ, କି ମଜା କରୁଛି କି ଚୋର ଫୋର ହେଇଥିବ। ତାପରେ ଉଦୟଜୀ କଣ କଲେ ନା, ତାପରେ ତାଙ୍କୁ କହିଲେ ଯେ ଏଇ କିଏ, କିଏ ସେଠି, କିଏ ତମେ। ତାପରେ ଏମିତି କହିଲା ବେଳକୁ ପାଉଁଜି ଝଣଝଣ ଟା ବନ୍ଦ ହେଇଗଲା। ତାପରେ ସେ ଯାଇଥିଲେ ରୋଡ ସାଇଡ ରେ ଗୋଟେ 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 ଲେଡିଜ ଟେ ଠିଆ ହେଇଥିଲା। ତାପରେ ସେ ଭାବିଲେ ଯେ ଏଇ ଲେଡିଜ ଟା ଛନ ଛନ କରୁଛି କି କଣ, ଏମିତି ସେ ଭାବିଲେ ଆଉ। ତାପରେ ଆଉ କିଛି ବାଟ ଯାଇଛନ୍ତି କି ନାଇଁ, ଗୋଟେ ଅଟୋ ବାଲାର ସାଉଣ୍ଡ ଶୁଭିଲା। ସିଏ ଭାବିଲେ ଯେ ମତେ ଯୋଉ ଅଟୋ ଛାଡିଛନ୍ତି ସେଇ ଅଟୋ ବୋଲି। ତାପରେ କଣ ହେଲା, ଅଟୋ ବୋଲି। ତାପରେ କଣ ହେଲା ନା, ତାପରେ ସେ ଅଟୋ ବାଲା ଆସିଲା। କିନ୍ତୁ ଉଦୟଜୀ ଯେତେବେଳେ ସେ ଅଟୋ ବାଲାକୁ ଦେଖିଛନ୍ତି, ତାଙ୍କୁ ମନ ଭିତରେ ବହୁତ ଛନକା ପଶିଛି, ଯେ କାହିଁକି ନା ସେ ଲୋକଟା ଦେଖିବାକୁ ମାନେ ପୁରା କଣ କହିବି, ମାନେ ଭୟାନକ। ତା ଆଖି ତର ପୁରା କଳା, ଯେମିତି ସେ ମାସ 2-3 ମାସ ହେଲାଣି ଶୋଇନି କିଛି ନାହିଁ। ସେ ଅଟୋ ବାଲା ଆସିକି କହିଲା ଯେ ଆଜ୍ଞା ବସନ୍ତୁ, ମୁଁ ଆପଣଙ୍କୁ ଘରେ ଛାଡିଦେବି। କିନ୍ତୁ ଉଦୟଜୀ ମାନେ ଉଦୟଜୀଙ୍କ ମନ ମାନିଲା ନାହିଁ। ସେ କହିଲେ ନା ନା ମୁଁ ଜମା ବସିବିନି। ସେ କହିଲେ ନା ମୁଁ ଯିବିନି, ଆପଣ ଯାଆନ୍ତୁ। କହିଲା ଏତିକି କହିଲେ। ତାପରେ ଏତିକି ଚାଲି ଚାଲି ନାଇଁ ପୁଣି ସେଇ ମୋଡରେ ଆସିକି ପହଞ୍ଚିଲେ। ପୁଣି ସେଇ ଆମ୍ବ ଗଛ, ପୁଣି ସେଇ ଅଟୋ ବାଲା ଆସିଲା, ପୁଣି ସେଇ ପଚାରିଲା, ଗଲା। ପୁଣି ଆଉଥରେ ଏମିତି ହେଲା ବେଳକୁ ତାପରେ ଉଦୟଜୀ ଭାବିଲେ ଯେ ମୁଁ ଗୋଟେ ଚକ୍ରବ୍ୟୁହରେ ଫସି ଯାଇଛି, ଏବେ ମୁଁ କେମିତି କରିବି। ତାଙ୍କୁ ବି ବହୁତ ଡର ଲାଗିଲାଣି, ରାତି ବହୁତ ହେଇଗଲାଣି। ତାପରେ କଣ କଲେ ନା, ହନୁମାନ ଚାଳିଶା, ମାନେ ହନୁମାନଙ୍କୁ ହନୁମାନ ଚାଳିଶା ସେ ବହି ପଢିଲେ, ବହି ପଢିଲେ। ତାପରେ ଠିକ ବହି ପଢିଛନ୍ତି, ସେ ଅଟୋ ବାଲା ପୁଣି ଆସିଲା। ଗୋଟେ ମାଙ୍କଡ ସେ ଅଟୋ ବାଲା ଉପରକୁ ଡେଇଁଲା, ଆଉ ଏ ମାଙ୍କଡ ଅଟୋ ବାଲାକୁ ଖାଲି ଅନେଇଥାଏ, ଅନଉଥାଏ। ତାପରେ ଇଏ ଭାବିଲେ ଯେ ଯାଉ ମୁଁ ଏ ଚକ୍ରବ୍ୟୁହରେ ଫସିନି, ଆଉ ଗୋଟେ ପଶୁ ମାନେ ଯେ ମାଙ୍କଡ ସିଏ ବି ଫସିଛି। ତାପରେ ମାଙ୍କଡ ଆଗେ ଆଗେ ଗଲା, ଉଦୟଜୀ ତାଙ୍କ ପଛେ ପଛେ ଗଲେ। ଗଲେ ଏମିତି କିଛି ବାଟ ଗଲା ପରେ ତାପରେ ଦେଖିଲେ ଯେ ତାଙ୍କ ଗାଁର ଫାଷ୍ଟ ଲାଇଟ ଦେଖା ଯାଉଛି। ତାପରେ ସେ କଣ କଲେ ନା, ସେ ଯାଉ କହିଲେ ଯାଉ। ତାପରେ ସେ ମାଙ୍କଡ ଟା ତାଙ୍କୁ ପଛକୁ ଅନେଇକି, ପଛକୁ ଅନେଇକି ସେ କଣ କଲେ ନା ହିଁ କରିଦେଲା। ମାନେ ପଶୁ ମାନେ ଯେମିତି ଧର ଦେଖିଲେ କି କଣ, ଯୋଉ ହିଁ କରିଦେଲା। ତାପରେ କଣ ହେଲା ନା, ତାପରେ ସେ ଧୀରେ ଧୀରେ ଯାଇକି ତାଙ୍କ ଘରେ ପହଞ୍ଚି ଗଲେ। ତାପରେ ପହଞ୍ଚିଲେ, ତାଙ୍କର ତ ଆଦତ ଅଛି ଗୋଡ ହାତ ଧୋଇବାକୁ। ଗୋଡ ହାତ ଧୋଇଲେ, ଧୋଇ ସାରିକି ତାଙ୍କ ମାଆଙ୍କୁ ସବୁ କଥା କହିଲେ। ତାଙ୍କ ମା କହିଲେ, କହିଲେ ଦେଖ, ତୁ ମାନେ ଭୂତ ପ୍ରେତକୁ ବିଶ୍ୱାସ କରୁନଥିଲୁ, କିନ୍ତୁ ଆଜି ତୋ ଆଗରେ ଭୂତ ଆସିଗଲେ ଆଉ ଠାକୁର ବି ଆସିଗଲେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର କାହାଣୀ, ଯାହାକୁ ଆମ ସହ ସେୟାର କରିଥିଲେ ଉଦୟ। ଯଦି ଆଜିର ଏଇ କାହାଣୀଟି ଆପଣ ମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଆଉ ଯଦି ଆପଣଙ୍କ ପାଖରେ ବି ଏହିପରି କିଛି ରିଅଲ ଲାଇଫ ଇନସିଡେଣ୍ଟ ବା କିଛି ଭୂତିଆ ଘଟଣା ଥାଏ, ତାହେଲେ ଆପଣ ମାନଙ୍କୁ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟାଗ୍ରାମ ଆଇଡି ଭିଡିଓର ଡେସ୍କ୍ରିପସନ ବକ୍ସରେ ଦିଆଯାଇଛି।